ଆସିଥାନ୍ତି କାହିଁକି ମୁଁ ସଙ୍ଗେ ସବୁ କରିଲି ପିସଫୁଲି ରହିବୁ ବୋଲି କି ବଲ ଡାଉନ ହେଇଛନ୍ତି ସେଠି ଯାଇ କହିଲେ ନି ସେଠି କହିଲେ ନି କଣ ପାଇଁ ସେଠି ମେଡିସିନ ଖାଇ କହିଲେ ସର ମେଡିସିନ ଖାଇ ଯିବେ ତାଙ୍କୁ ଛାଡି ସାର ସାର ମୁଁ ସବୁ ମେଣ୍ଟେନ କରି ଗାଁ ଗନ୍ଥିଲି ମୋ ଘରେ ସବୁ କରିଲି ବଲ ଡାଉନ କି ହେଇ କି ଆସିଛନ୍ତି ହେଜ୍ କର ଲ ତେଣୁ କରି ଆପଣ ପିସ ମେଣ୍ଟେନ କରିବାକୁ ବାଧ୍ୟ ହୁଁ ମୋ ପାଖରେ ଅଛି ଆପଣ ଦେବି ନା ଭିଡିଓ ବି ଅଛି ସେଟା ଆଇଆଇସି କୁ ଦେଇ ଦେବି ହଁ ସବୁ ମୁଁ ଏସପି ସାର ଯଦି ମୋର କହିବାର ହେଲା ଆପଣ ବହୁତ ପାର୍ଟି ପିସ୍ ମେଣ୍ଟେନ କରିବେ ପରେ ଆସିବେ ଆପଣ ଦୁଇ ଜଣ ଆସ ନା ଆମେ କମ୍ପ୍ଲେନ୍ କମ୍ପ୍ଲେନ୍ ମୁଁ କହିପାରିନି ଆପଣ କିଏ ଆସିଥିଲେ ଯେ ଆଉ କିଏ ଆସିଥିଲେ